ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ ଜାଣିବା ଯେ ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘର କିପରି ହେବା ଉଚିତ, ଯଦ୍ୱାରା କି ଦାମ୍ପତ୍ୟ ଜୀବନ ଖୁସିମୟ ଏବଂ ଆପଣଙ୍କର ପ୍ରତ୍ୟେକ ଦିନ ଗୁଡ଼ିକ କିପରି ଶୁଭ ମଙ୍ଗଳମୟ ହେବ। ତେବେ ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନ ସୁଖ ପାଇଁ ଶୋଇବା ଘର ଦକ୍ଷିଣ ପଶ୍ଚିମ ଦିଗରେ ହେବା ଉଚିତ ଏବଂ ସଦାସର୍ବଦା ଘରେ ସୁମଧୁର ସଙ୍ଗୀତ ବଜାନ୍ତୁ, ଯଥା ଭଜନ ଆଦି ବଜାନ୍ତୁ, ଯାହାଦ୍ୱାରା କି ଶୁଭ ମଙ୍ଗଳମୟ ହୋଇଥାଏ। ଏଥିମଧ୍ୟରୁ ଆଉ ଗୋଟେ ଆପଣଙ୍କୁ କହିଯାଉଛି, ଖଟକୁ କେବେ କାନ୍ଥରେ ଲଗାନ୍ତୁ ନାହିଁ। ଶୋଇବା ଘରେ ଆଇନା ରଖନ୍ତୁ ନାହିଁ। ଯଦି ଅଛି, ଶୃଙ୍ଗାର ପରେ ଆଇନାରେ ପରଦା ପକାଇ ଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ଏକତ୍ର ଥିବା ବେଳେ ଆଇନାରେ ଯଦି ଛବି ଆସିଲେ ଅଶୁଭ ମନାଯାଏ। ଘରେ ଘଣ୍ଟା ବେଳେ ପୂର୍ବ କିମ୍ବା ଦକ୍ଷିଣ କାନ୍ଧରେ ଟାଙ୍ଗନ୍ତୁ, ଶୁଭ ମଙ୍ଗଳମୟ ହୋଇଥାଏ। ଏଥିମଧ୍ୟରୁ ଆଉ ଗୋଟିଏ ଆପଣଙ୍କୁ ଅନୁଚିନ୍ତା ଆଜି କହିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଶୟନ କକ୍ଷରେ କେବେ ବି ପୂଜା କକ୍ଷ ରଖନ୍ତୁ ନାହିଁ, ଯଦ୍ୱାରା କି ମା ଲକ୍ଷ୍ମୀ ରାଗିଥାନ୍ତି। ଶୋଇବା ଘରେ କେବେ ବି କିନ୍ଦାର ଚିତ୍ର, ଯୁଦ୍ଧ ଚିତ୍ର, ମୃତ ବ୍ୟକ୍ତି ଚିତ୍ର ରଖନ୍ତୁ ନାହିଁ। ଆଉ ପତି ପତ୍ନୀଙ୍କ ଖୁସି ସମୟରେ ଯୁଗଳ ଚିତ୍ର, ଯେମିତିକି ରାଧାକୃଷ୍ଣଙ୍କ ଯୁଗଳ ଚିତ୍ର ଆପଣ ଶୋଇବା ଘରେ ଟାଙ୍ଗି ପାରନ୍ତି ଏବଂ ଶୋଇବା ଘରେ ହାଲକା ରଙ୍ଗର, ଫିକା ରଙ୍ଗର ରଙ୍ଗ ବାଟନ୍ତୁ। ଶୋଇବା ଘରେ କେବେ ବି ନକଲି ଫୁଲ ରଖନ୍ତୁ ନାହିଁ, ଯଦ୍ୱାରା କି ବହୁତ ଅଶାନ୍ତି ଆସିଥାଏ। କପଡ଼ା ରଖିବା ଆଲମାରିକୁ ପଶ୍ଚିମ କାନ୍ଥରେ ହିଁ ଟାଙ୍ଗନ୍ତୁ, ଯଦ୍ୱାରା କି ଶୁଭ ମଙ୍ଗଳମୟ ଆପଣଙ୍କୁ ହୋଇଥାଏ ଏବଂ ସଦାବେଳେ ପଶ୍ଚିମ ଦିଗରେ ଆପଣଙ୍କ ଆଲମାରିକୁ ରଖନ୍ତୁ। ଶୋଇବା ଘରେ ରାତିରେ ଗ୍ରୀନ୍ ଲାଇଟ୍ ଜଳାଇ ପାରନ୍ତି, ଯାହାଦ୍ୱାରା କି ଭଲ ଆପଣଙ୍କୁ ନିଦ ହୋଇଥାଏ। ଏଥିମଧ୍ୟରୁ ଆଉ ଗୋଟିଏ ହେଉଛି, ବାଥରୁମକୁ ଶୋଇବା ଘର ସହ ବାଥରୁମ ଦ୍ୱାରକୁ କାନ୍ଥ ରଙ୍ଗର ପରଦାରେ ଟାଙ୍ଗନ୍ତୁ। ଶୋଇବା ଘରେ କେବେ ବି ଦୁଇଟି ଖଟକୁ ଯୋଡ଼ି ଶୁଅନ୍ତୁ ନାହିଁ, ଯଦ୍ୱାରା କି ବହୁତ ଅଶୁଭ ମନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ କେବେ ବି ଦୁଇଟି ଖଟକୁ ଯୋଡ଼ି ଶୁଅନ୍ତୁ ନାହିଁ, ଯଦ୍ୱାରା କି ବହୁତ ଅଶୁଭ ମନାଯାଏ। ଏହି ସବୁ ଟିପ୍ସ ମାନିଲେ ଆପଣଙ୍କର ଦିନ ଗୁଡ଼ିକ ଶୁଭ ମଙ୍ଗଳମୟ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।